ଏଇ ହ୍ୟାଲୋ, ଅଭି କ୍ରିଏସନ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ମୁଁ ଆଜି ଆସିଛି। ଆଉ ଡେରାସ ଡ୍ୟାମ୍ ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖି ସାରିଛନ୍ତି। ଆମେ ସେଇ ଡେରାସ ଡ୍ୟାମ୍ ଠାରୁ ଗୋଡ଼ବାରୀ ପ୍ରକୃତି ନିବାସୀକୁ ଯାଉଛୁ। ଫାଇନାଲି ଆମେ ପହଞ୍ଚି ସାରିଲୁ ପ୍ରକୃତି ନିବାସୀକୁ ଆଉ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ହେଉଛି ଟିକଟ୍ କାଉଣ୍ଟର। ଏ ଯେଉଁ ସାଇଡ଼୍ରେ ରହିଛି ଦୁଇଟା ପଟେ, ଗୋଟେ ରାଇଟ୍ ସାଇଡ଼୍ରେ ଅଛି, ସେଇଠି ଟିକଟ୍ କାଉଣ୍ଟରଟା। ଏଇଟା ଏଣ୍ଟ୍ରାନ୍ସ ଗେଟ୍। ଭିତରକୁ ଯିବା ପାଇଁ ଏଇଟା ଗୋଟେ ଗେଟ୍ କରାହେଇଛି। ତ ଏଇଠି ଟିକଟ୍ କରାଯାଏ। ଆମେ ତ ପ୍ରଥମେ ସେଇ ଡେରାସ ଡ୍ୟାମ୍ରେ ଟିକଟ୍ କରିସାରିଛୁ ଆଉ ଜଣ ପିଛା ସେଇ 40 ଟଙ୍କା ନେଉଛନ୍ତି। ତ ସେଇ ଟିକଟ୍ଟାକୁ ଆମେ ଆଣିଥିଲୁ। ସେଇ ଟିକଟ୍ ଏଇଠି ଆଲାଉ ଅଛି। ତ ଆପଣମାନଙ୍କୁ ଆହୁରି ସେପଟେ ଟିକଟ୍ କଲେ ଏଇଠି ଆଉ ଟିକଟ୍ କରିବା କିଛି ଜରୁରୀ ନାହିଁ। ଏଇଟା ଆମେ ପାର୍କ ଭିତରେ ଏଣ୍ଟ୍ରି କରିଛୁ। ଏଇ ଯେଉଁ ପାର୍କ ମଝିରେ ଆସିଛି, ସେପଟେ ଦେଖୁଛନ୍ତି, ସେଇ ଗେଟ୍ ସେ ପଛପଟେ ରହିଛି ଜଙ୍ଗଲ ପୁରା, ମାନେ ପୁରା ଘଞ୍ଚ ଜଙ୍ଗଲ ଏରିଆ। ଆଉ ସେଇଠି ବନ୍ୟ ପଶୁ ପ୍ରାଣୀ ସବୁ କିଛି ରହିଛନ୍ତି। ଏଇଟା ଆମେ ପାର୍କ ଭିତରେ ବୁଲୁଛୁ, ସେପଟେ ତ ଯାଇନୁ। ଆଉ ପାର୍କ ଭିତରେ ସବୁ କିଛି ସୁବିଧା ରହିଛି, ବସିବା ପାଇଁ ଆଉ ବୁଲାବୁଲି କରିବା ପାଇଁ ସବୁ ରହିଛି। ଏହାର ବହୁତ ହି ସୁନ୍ଦର ଭାବରେ ମଧ୍ୟ ସଜା ହେଇଛି। ଏଇଠି ଛୋଟ ପାର୍କ ହେଲେ ମଧ୍ୟ ଏତେ ମାନେ ଇଏ ଲାଗେନି, ଭଲ ଅଛି। ଛୋଟ ପାର୍କ ଆଉ ଭଲ ମଧ୍ୟ ସଜେଇଛନ୍ତି। ସମସ୍ତଙ୍କ ପାଇଁ, ବଡ଼ ଲୋକ ବୁଲାବୁଲି କରିପାରିବେ ଆଉ ଛୋଟ ପିଲାମାନେ ମଧ୍ୟ ଖେଳିବା ପାଇଁ ଏଇଠି ସବୁ ସୁବିଧା ଅଛି। ସେମାନେ ଖେଳିବେ, ବୁଲିବେ ସବୁ। ଏଇଟା ବସିବା ପାଇଁ ଗଛ ତଳେ ଗୋଟେ ବସିବା ପାଇଁ ଅଛି। ମାନେ ଏଇଟା ଗୋଟେ ପିସଫୁଲ୍ ଏରିଆ। ଆଉ ପିଲାମାନଙ୍କ ଖେଳନା ପାଇଁ ଏଇଠି ରହିଛି। ସେମାନେ ଝୁଲା ବହୁତ ପସନ୍ଦ କରନ୍ତି ନା, ଝୁଲା ମଧ୍ୟ ଅଛି। ଏଇଟା ସେମାନେ ଖେଳିବା ପାଇଁ ଆଉ ଝୁଲା ଏଇଟା ଅଛି। ଝୁଲାରେ ବସିକି ସେମାନେ ଝୁଲି ପାରିବେ ଆଉ ଚଢ଼ିବେ ବି। ଏଇଠି ଚଢ଼ିବା ପାଇଁ, ଓହ୍ଲିବା ପାଇଁ ସବୁ ରହିଛି। ଆଉ ସେପଟେ ଯେଉଁ ଆପଣମାନେ ଦେଖୁଛନ୍ତି ଗାଡ଼ିଟେ, ସେ ସଫାରି ଭିତରକୁ, ଜଙ୍ଗଲ ଭିତରକୁ ଯିବା ପାଇଁ ସେଇଟା ଗୋଟେ ଗାଡ଼ି ଅଛି। ଆପଣମାନେ ସେଇ ଜଙ୍ଗଲ ଭିତରକୁ ଯିବା ପାଇଁ ହେଲେ ସେଇ ଗାଡ଼ିରେ ବସିକି ଆପଣ ବୁଲାବୁଲି କରି ଆଉ ଜଙ୍ଗଲରେ ଥିବା ସବୁ ପଶୁ ପକ୍ଷୀ ଆଉ ଯାହା ବି ସବୁ ଦେଖିପାରିବେ। ଚାଲିକି ଗଲେ ଅସୁବିଧା ନା, ତ ଗାଡ଼ିରେ ଗଲେ ସବୁଠୁ ସେଫ୍ଟି ଆଉ ସବୁ ଜିନିଷ ଆପଣ ଦେଖିପାରିବେ। ଆପଣମାନେ ଏଇ ଜାଗାକୁ ଯେବେ ଆସୁଛନ୍ତି, ଆଉ ରହିବା ପାଇଁ ମଧ୍ୟ ସୁବିଧା ଅଛି। ମାନେ ରହିକି ଏଇ ଜାଗାରେ ଗେଷ୍ଟ ହାଉସ୍ର ମଧ୍ୟ ସୁବିଧା ରହିଛି। ଏଇ ସ୍ଥାନରେ ରହିକି ଆପଣ ଜଙ୍ଗଲ ଭିତରକୁ ଯାଇପାରିବେ ଆଉ ସବୁ ପଶୁ ପକ୍ଷୀକୁ ଦେଖିପାରିବେ। ଆଉ ତାପରେ ମଧ୍ୟ ଡେରାସ ଡ୍ୟାମ୍ ମଧ୍ୟ ୟା ମାନେ ଗୋଡ଼ବାରୀ ଯେଉଁ ପ୍ରକୃତି ନିବାସୀ ଠାରୁ 5 କିଲୋମିଟର ଦୂରରେ ରହିଛି। ସେଇ ଡ୍ୟାମ୍କୁ ମଧ୍ୟ ଆପଣ ଏଇଠି ରହିକି ଡ୍ୟାମ୍କୁ ଯାଇପାରିବେ। ଏଇଟା ହେଉଛି ଲୋକାଲ୍ ଲୋକମାନେ ଏଇଠି ଏମାନେ ରହୁଛନ୍ତି ଆଉ ୟାର ପାର୍କର ଯତ୍ନ ସବୁ ନେଉଛନ୍ତି। ସେମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି ପାର୍କକୁ। ବଢ଼ିଆ ସେ ସେମାନେ ସଜେଇଛନ୍ତି ସବୁ ଜାଗାରେ। ସେମାନେ ମାନେ କୌଣସି ବି କେଉଁ ଜାଗାରେ ଗୋଟେ ଅପରିଷ୍କାର ନାହିଁ, ସବୁ ପରିଷ୍କାର ଭାବରେ ସେମାନେ ରଖିଛନ୍ତି। ଭଲ ଲାଗୁଛି ପୁରା, ମାନେ ବହୁତ ଏଇ ଜାଗାକୁ ଆସିଲେ। ଯେହେତୁ ଏଇଟା ଗୋଟେ ଜଙ୍ଗଲ ଏରିଆରେ ହେଇଛି ଏଇ ପାର୍କଟା, ମାନେ ପୁରା ଟାଉନର ପୁରା ବାହାରେ, ସେଥିପାଇଁ ମାନେ ବହୁତ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ଏଇଠି ଗୋଟେ ବହୁତ ଭଲ ଲାଗେ ଏଇ ପାର୍କଟା। ବଡ଼ ବଡ଼ ଗଛ ଅଛି ଆଉ ସବୁ ପ୍ରକାର ସୁବିଧା ବି ଅଛି। ଏଇଟା ହେଉଛି ଗେଷ୍ଟ ହାଉସ୍। ଏଇଟା ଗେଷ୍ଟ ହାଉସ୍ ଯିବା ପାଇଁ ରାସ୍ତା। ଆଉ ସେଇଠି ଗେଷ୍ଟ ହାଉସ୍ରେ ଆପଣମାନେ ଆସିକି ଏଇଠି ରହିବେ। ଆଉ ଆପଣମାନଙ୍କ ଲଗେଜ୍ ସବୁ ନେବା ପାଇଁ ମଧ୍ୟ ଏଇଠି ଗାଡ଼ିଟି ଅଛି। ସେ ଏପଟ ମାନେ ଲଗେଜଟାକୁ ସେ ନେବା ଆଣିବା କରିବ। ଆଉ ଏଇଟା ଗେଟ୍, ୟାର ପଛପଟେ ହେଉଛି ସେଇ ଜଙ୍ଗଲ ରହିଛି। ଆଉ ଆମେ ତ ସେପଟକୁ ଯାଇନୁ, ବର୍ତ୍ତମାନ ଏଇ ଗେଷ୍ଟ ହାଉସ୍ ପାଖରେ ଅଛୁ। ଏଇଟା ଗେଷ୍ଟ ହାଉସ୍ରେ ରହିବା ପାଇଁ ସବୁ ତାରି ଭିତରେ ସବୁ ପ୍ରକାର ସୁବିଧା ରହିଛି। ଆଉ ସେଇ ଗେଷ୍ଟ ହାଉସ୍ରେ ରହିକି ସବୁ ଆପଣମାନେ ବୁଲାବୁଲି ସବୁ କରିପାରିବେ। ଆଉ ମୁଁ କହୁଥିଲି ଯେଉଁ ଡେରାସ ଡ୍ୟାମ୍, ଆମେ ପ୍ରଥମେ ଡେରାସ ଯାଇଥିଲୁ। ଡେରାସ ଡ୍ୟାମ୍ ଠାରୁ ଏଇ ଗୋଡ଼ବାରୀ ପ୍ରକୃତି ନିବାସୀକୁ ଆସିଛୁ। ସତରେ ପ୍ରକୃତି ନିବାସ ଯେମିତି ନାଁଟା ସେମିତି ହିଁ ଲାଗୁଛି। ବହୁତ ମାନେ ପ୍ରକୃତିରେ ହିଁ ମାନେ ସୌନ୍ଦର୍ଯ୍ୟଟା ରହିଛି। ବହୁତ ହି ଭଲ ପାର୍କ ଏଇଟା ଗୋଟେ। ମାନେ ଆମେ ଶୁଣିଥିଲୁ ଖାଲି ସେଇଠି ଗୋଟେ ଛୋଟ ପାର୍କଟେ ଅଛି, ତ ଆସିଲା ବେଳକୁ ବହୁତ ଭଲ ଲାଗିଲା। ଏଇଟା ଗଛ ତଳେ ବସିବା ପାଇଁ ସୁନ୍ଦର ସୁନ୍ଦର ଜାଗାଟେ ଅଛି ଆଉ ବସିବା ପାଇଁ ସେଇଟା ସୁବିଧା ଅଛି। ଏଇଟା ପିଲାମାନେ ଝୁଲିବେ, ଖେଳିବେ ଏଇଠି। ହଁ, ତାପରେ ସେପଟେ ଯେଉଁ ରହିଛି ପିଲାମାନେ ଚଢ଼ିକି ସେପଟୁ ବୁଲିବା ପାଇଁ, ସେଇଟା ତାଙ୍କର ମାନେ ସେଇ ସବୁ ତ ସେମାନଙ୍କ ପସନ୍ଦ ନା, ସେ ଅନୁସାରେ ସେଇଟା ବନାଇଛି। ଆଉ ଆମେ ଏପଟେ ଯେଉଁ ଯାଉଛି ଏପଟ ସାଇଡ଼୍ରେ ଗୋଟେ, ହଁ, ଏଇଟା ତ ପିଲାମାନଙ୍କ ଖେଳନା ପାଇଁ। ଆଉ ସେମାନେ ଟାୟାର ଗୁଡ଼ାକୁ ପୁରା ବାନ୍ଧିକି ଗୋଟେ ସେଇଟା ଷ୍ଟାଇଲ୍ ଗୋଟେ ଇଏ କରିଛନ୍ତି। ଆଉ ବସିବା ପାଇଁ ମଧ୍ୟ ଅଛି, ଆଉ ସାଇଡ଼୍ରେ ଡଷ୍ଟବିନ୍ ବି ରଖାହେଇଛି। ହଁ, ଆଉ ଏଇଟା ଗୋଟେ ମାଟି କ'ଣ ଖୋଳିଛନ୍ତି ସେମାନେ, କ'ଣ ଗୋଟେ କରିବେ ଆଉ। ହଁ, ତାପରେ ପାର୍କ ଭିତରେ ଆମେ ବୁଲାବୁଲି କଲାବେଳକୁ ମାନେ, ହଁ, ବହୁତ ମାନେ ଜାଗାରେ ଯେମିତି ଇଏ କଲୁ। ତାପରେ ଆଉ ସାଇଡ଼୍ରେ ରହିଛି ଏଇଟା, ହଁ, ଶୌଚାଳୟ। ଆଉ ଏଇଥିରେ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଅଛି, ମାନେ କିଛି ପ୍ରୋବ୍ଲେମ୍ ନାହିଁ। ମାଙ୍କଡ଼ମାନେ ଖେଳୁଛନ୍ତି। ମାଙ୍କଡ଼ ଧାଉଁଛି କିନ୍ତୁ ମୋତେ ଦେଖିକି ପୁରା ମାନେ ପଛକୁ ଅନଉଛି। ଆଉ ମୁଁ କ୍ୟାମେରା କରୁଛି ତ ସେ ପୁରା ରିଆକ୍ଟେଡ଼ ହେଇଯାଉଛି, ଆଉ ସିଏ ପୁରା ମୋତେ ଉଲ୍ଟା ଡରଉଛି। ତଥାପି ମୁଁ କ୍ୟାମେରା କରୁଛି ତାକୁ, ଦୂରରେ ଅଛି ସେଥିପାଇଁ ସାହସରେ କରୁଛି। ହଁ, ସେ ପଳେଇଲା। ତ ଆମେ ଏଇଟା ସାଇଡ଼୍ରେ ଯେଉଁ ଲେମ୍ବୁ ଗଛଟି ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖୁଛି। ସେଇ ପାର୍କ ଭିତରେ ହିଁ ଅଛି ଏଇଟା। ଆଉ ଲେମ୍ବୁ ଗଛ ଆହୁରି ବହୁତ ଭଲ ଭଲ ଗଛ ଗୁଡ଼ାକୁ ପକେଇଛନ୍ତି ଏଇଠି। ବହୁତ ଭଲ ଭଲ ଗଛ ସବୁ ଲଗା ହେଇଛି। ମାନେ ପୁରା ଜଙ୍ଗଲ ଭିତରକୁ ଗଲେ ଯେମିତି ଗୋଟେ ମାନେ ଅଲଗା ପ୍ରକାର ଫିଲିଂ ଲାଗେ, ସେଇ ପ୍ରକାର ହିଁ ଏଇଠି ଲାଗୁଛି। ଏଇ ପାର୍କରେ ପୁରା ଜଙ୍ଗଲ ପରି ହିଁ ତାକୁ ସଜା ହେଇଛି। କିନ୍ତୁ ବଢ଼ିଆ ଏଇଠି ଏଇଟା। ଆପଣମାନେ ବୁଲାବୁଲି କରିସାରିଲା ପରେ ଥକି ଥକି ଗଲେ ଏଇ ଜାଗାକୁ ଆସିକି ଆପଣମାନେ ବିଶ୍ରାମ ନେଇପାରିବେ। ଏଇଠି ବସିକି ଗପସପ କରିବା ପାଇଁ କୌଣସି ମିଟିଂ ମିଟିଂ ମଧ୍ୟ କରିପାରିବେ। ଆଉ ଆପଣ ଜଙ୍ଗଲ ଏରିଆକୁ ଯାଇ ଆସିଲା ପରେ ଟିକେ ଟାୟାର୍ଡ଼ ଲାଗିବ ନା, ତ ଏଇ ଜାଗାକୁ ଆସିକି ଆପଣମାନେ ଆରାମ କରିପାରିବେ। ସେଇଠି ବସିବା ପାଇଁ ସବୁ ସୁବିଧା ଅଛି। ଏଇଟା ହେଉଛି ଗେଟ୍ର ପଛପଟଟା। ଏଇଟା ମାନେ ଜଙ୍ଗଲ ଭିତରକୁ ଯିବା ପାଇଁ ଏଇଟା ରାସ୍ତା। ଜଙ୍ଗଲ ଭିତରକୁ ଯିବା ପାଇଁ ହେଲେ ସେଇ ଗାଡ଼ିରେ ହିଁ ଗଲେ ସବୁଠୁ ସୁବିଧା, କାହିଁକିନା ଆମେ ଚାଲିକି ଭିତରକୁ ଯାଇପାରିବାନି। ପଶୁପକ୍ଷୀ ସବୁ ରହିଛନ୍ତି, ଯେହେତୁ ଜଙ୍ଗଲୀ ଜନ୍ତୁ, ତ ସେମାନଙ୍କଠୁ ସେଫ୍ଟି ରହିବା ଦରକାର। ତ ଆମେ ଭିତରକୁ ପୁରା ଯାଉନୁ, ଜଷ୍ଟ ପଛପଟେ ଯାଇଛୁ ଟିକେ ମାନେ ଦେଖିବା ପାଇଁ, ହାତୀକୁ ଦେଖିବୁ ତ ସେଥିପାଇଁ। ତ ଉପରକୁ ଚଢ଼ିଛନ୍ତି ହାତୀ ଦେଖିବା ପାଇଁ। ହାତୀ ବର୍ତ୍ତମାନ ନାହିଁ, ସେ କେଉଁଠି ଜଙ୍ଗଲ ଭିତରେ ବୋଧେ ବୁଲିବାକୁ ଯାଇଥିବ ଆଉ ଫେରିକି ଆସୁଛନ୍ତି। ଆକ୍ଚୁଆଲି ଏଇ ଜାଗାରେ ରହିକି ହାତୀ ଦେଖିବା ପାଇଁ ସୁବିଧା ହୁଏ, ଏଇଠିରୁ ହାତୀ ଦେଖାଯାଆନ୍ତି। ସେଥିପାଇଁ ଆମେ ଏଇଠିକୁ ପଛପଟେ ଆସି ଏଇ ଜାଗାକୁ ଉପରେ ଚଢ଼ିକି ହାତୀ ଦେଖିବା ପାଇଁ ଆସିଥିଲୁ। ତ ପଛପଟେ ଏରିଆଟା ଏଇଟା। ଆଉ ପାର୍କ ଭିତରକୁ ତ ଆପଣମାନଙ୍କୁ ଦେଖେଇ ସାରିଛି। ଏଇଟା ପଛପଟେ ଜଙ୍ଗଲ ଭିତରକୁ ଯିବା ପାଇଁ। ଆମେ ଭିତରକୁ ଯାଉନୁ ଅବଶ୍ୟ, ଆମେ ଏଇ ପର୍ଯ୍ୟନ୍ତ ଆସିଲୁ ଆଉ ଫେରିଯିବୁ। ଆମେ ପାର୍କ ଭିତରକୁ ଯାଉଛୁ। ଏଇଠି ଏଇଟା ଗାଈମାନେ ବୁଲାବୁଲି କରୁଛନ୍ତି। ଆଉ ପାର୍କ ଭିତରକୁ ଯାଇକି ଆମେ ପୁରା ମାନେ ବାହାରିବୁ, ମେନ୍ ଏଣ୍ଟ୍ରାନ୍ସକୁ ଯିବୁ। ଆଉ ଆପଣମାନେ ଆମ ସହିତ ମାନେ ଏ ଭିଡ଼ିଓରେ ଲାଗି ରହିଥିବାରୁ ଧନ୍ୟବାଦ। ଆଉ ଆପଣମାନେ ଆରମ୍ଭରୁ ଶେଷ ଦେଖିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆଉ ଆମେ ଏଇ ପାର୍କରେ ଯାହା ସବୁ ଦେଖେଇଲୁ ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନଙ୍କ ଭଲ ପାଇବା ଆଜି ପର୍ଯ୍ୟନ୍ତ ରହିଛି, ଆହୁରି ଏମିତି ରହିଥାଉ। ଆଉ ଆପଣମାନେ ଆମର ଏଇ ଭିଡ଼ିଓ, ନେକ୍ସଟ ଭିଡ଼ିଓଟି ପାଇପାରିବେ ଝୁମକା ଡ୍ୟାମ୍। ଆମେ ଏଥିରେ ଝୁମକା ଡ୍ୟାମ୍କୁ ଯିବୁ। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି।